ଆପଣ ସମସ୍ତଙ୍କୁ ମୁଁ ଆଜିର ଭିଡ଼ିଓଟିରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟିର ଟପିକ୍ ହେଲା ଯେ ଆମେ କ'ଣ ସବୁ ଏମିତି ଜିନିଷ ଅଛି ଯେଉଁଗୁଡ଼ାକି ଗୁଗଲରେ ସର୍ଚ୍ଚ କରିବା କଥା ନୁହଁ। କ'ଣ ପାଇଁ ନା ଆପଣ ସମସ୍ତେ ଜାଣିଛନ୍ତି ଯେ ଯଦି କିଛି ଡାଉଟ୍ ଅଛି, ଯଦି କିଛି କ୍ୱେଶ୍ଚିନ୍ ଅଛି, ତ ତା'ର ସବୁ ଆନ୍ସର୍ ଆମକୁ ଗୁଗଲରୁ ମିଳିଥାଏ। ତ ଆମେ ପ୍ରତିଦିନ କ'ଣ କରିଥାଉ ନା ସେଇ ଜିନିଷ ଗୁଡ଼ାକୁ ଯାଇକି ଗୁଗଲରେ ସର୍ଚ୍ଚ କରିଥାଉ। ତ ଆମେ ଜାଣିନଥାଉ ଯେ ସେ ଜିନିଷ ଗୁଡ଼ାକ ସତରେ ଠିକ୍ କି ଭୁଲ। ତ ସେଇଥିପାଇଁ ଆଜି ମୁଁ ଆପଣଙ୍କୁ କହିବି ଏମିତି କିଛି ଜିନିଷ ଯେଉଁଗୁଡ଼ାକି ଅଛି, ଯେଉଁଟାକି ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବା କଥା ନୁହେଁ। ଯଦି ଆପଣ ସେଗୁଡ଼ିକ ଗୁଗଲରେ ସର୍ଚ୍ଚ କରନ୍ତି, ତେବେ କ୍ଷତିରେ ପଡ଼ିପାରନ୍ତି, ଏମିତିକି ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଜାଣିବା ଏମିତି କେଉଁ ସବୁ କିୱାର୍ଡ଼ ଅଛି ଯେଉଁଟାକି ଆମକୁ ଗୁଗଲରେ ସର୍ଚ୍ଚ କରିବା କଥା ନୁହଁ। ନମ୍ବର 1, କ୍ୟାନ୍ସର ସମ୍ବନ୍ଧୀୟ ତଥ୍ୟ, ସ୍ପେସିଆଲି ଖାଦ୍ୟକୁ ନେଇକି। ଯଦି ଆପଣ ଯାଇକି ଗୁଗଲରେ ସର୍ଚ୍ଚ କରନ୍ତି ଯେ କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ କ୍ୟାନ୍ସର ହେଇପାରେ, ତେବେ ଆପଣ ଗୁଗଲ ଏମିତି ଆପଣଙ୍କୁ ବହୁତ ଗୁଡ଼ିଏ ଆର୍ଟିକଲ୍ ଦେଖାଇଦେବ, ଯେଉଁଥିରେ ଲେଖାଥିବ ଆପଣ ଡେଲି ଲାଇଫ୍ରେ ଖାଉଥିବା ଅଧା ଖାଦ୍ୟ ଆପଣଙ୍କୁ କ୍ୟାନ୍ସର କରେଇପାରେ। ତ ଆପଣ ସେଇଠୁ ମିସଗାଇଡ଼ ହେଇପାରନ୍ତି ଯେ ଏଇ ଖାଦ୍ୟ ଖାଇବା ଦ୍ୱାରା ମୋତେ କ୍ୟାନ୍ସର ହେଇଯିବ, ସେଇ ଖାଦ୍ୟ ଖାଇବା ଦ୍ୱାରା ଆମକୁ କ୍ୟାନ୍ସର ହେଇଯିବ। ତ ଏଇସବୁ ଜିନିଷ ପ୍ରାୟ ଭୁଲ ଥାଏ ସେଇଥିରେ। ତ ଆପଣ କେବେ ବି ଗୁଗଲର ମାନେ ତଥ୍ୟକୁ ପାଇକି ଆପଣ ଭାବିବେନି ଯେ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ କ୍ୟାନ୍ସର ହେଇପାରେ। ତ ଏଇସବୁ ଅସୁବିଧାରେ ପଡ଼ିବା ପୂର୍ବରୁ ଆପଣ କ୍ୟାନ୍ସର ସମ୍ବନ୍ଧୀୟ ତଥ୍ୟ ଗୁଗଲରେ ସର୍ଚ୍ଚ ନ କରିବାଟା ହିଁ ଭଲ। ନମ୍ବର 2, ରୋଗର ଚିକିତ୍ସା ପଦ୍ଧତି। ଆଜିକାଲି ଲୋକମାନେ କ'ଣ କରନ୍ତି ନା ଯଦି ସେମାନଙ୍କୁ କିଛି ରୋଗ ହୋଇଥାଏ, ତେବେ ସେମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି ନାହିଁ, ସିଧା ନିଜ ମୋବାଇଲକୁ ଯାଆନ୍ତି କି କମ୍ପ୍ୟୁଟରକୁ ଯାଆନ୍ତି, ଗୁଗଲରେ ସର୍ଚ୍ଚ କରନ୍ତି ଯଦି ଏଇ ରୋଗ ହୋଇଛି ତେବେ କେଉଁ ସବୁ ମେଡ଼ିସିନ ଖାଇବା ଦ୍ୱାରା ନିଜକୁ ଭଲ କରାଯାଇପାରିବ। ତ ଏଇଠି କ'ଣ ହୁଏ ନା ଗୁଗଲ ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ ଆର୍ଟିକଲ୍ ଦେଖାଇଦିଏ, ଯେଉଁଥିରେ ସବୁ ମାନେ ସମସ୍ତେ ରେକମେଣ୍ଡ କରିଥିବେ ଯେ ଏଇସବୁ ମେଡ଼ିସିନ ଖାଆନ୍ତୁ, ଆପଣଙ୍କ ରୋଗ ଜଲ୍ଦି ଭଲ ହୋଇଯିବ, ଏଇ ଟାଇପ୍ର ଖାଦ୍ୟ ଖାଆନ୍ତୁ, ଆପଣ ସୁସ୍ଥ ହୋଇଯିବେ। ତ ଏଇଠି କ'ଣ ନା ବହୁତ ଗୁଡ଼ାଏ ମାନେ ଭୁଲ ଭାଲ ମେଡ଼ିସିନ ବି ଲେଖା ଥାଏ। ଯଦି ଆପଣ ସେଇଗୁଡ଼ାକ ଖାଆନ୍ତି, ତେବେ ଆପଣ ଭଲ ହେବା ଜାଗାରେ ଆହୁରି ଖରାପ ହେଇଯାଆନ୍ତି। ତ ସେଇଥିପାଇଁ କେବେ ବି ଗୁଗଲକୁ ସର୍ଚ୍ଚ କରି ଯେଉଁ ସବୁ ମେଡ଼ିସିନ ମିଳିଥାଏ, ସେଇ ସବୁ ଜିନିଷକୁ ଫଲୋ କରି ଖାଆନ୍ତୁ ନାହିଁ। ଆପଣ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ସେ ଯାହା ବି କହିବେ ତାକୁ ମାନି ଚଳି ଆପଣ ମେଡ଼ିସିନ ଖାଆନ୍ତୁ, ସେଇ ଟାଇପ୍ର ଖାଦ୍ୟ ଖାଆନ୍ତୁ ଆଉ ନିଜକୁ ସୁସ୍ଥ କରନ୍ତୁ। ତ ଏଇଥିପାଇଁ କେବେ ବି ରୋଗର ଚିକିତ୍ସା ପଦ୍ଧତି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। ନମ୍ବର 3, ଗର୍ଭପାତ କିପରି କରାଯାଇପାରିବ। ଆଜିକାଲି ଲୋକମାନେ କ'ଣ କରନ୍ତି ନା ଗୁଗଲକୁ ଯାଇକି ସର୍ଚ୍ଚ କରନ୍ତି ଯେ ଗର୍ଭପାତ କିପରି କରାଯାଇପାରିବ, କେଉଁ ସବୁ ମେଡ଼ିସିନ୍ସ ଗୁଡ଼ାକ ଖାଇବା ଦ୍ୱାରା, କେଉଁ ସବୁ ଖାଦ୍ୟ ଗୁଡ଼ାକ ଖାଇବା ଦ୍ୱାରା ଏସବୁ କରାଯାଇପାରିବ। ତ ସେଇଠି ଆପଣ ଗୁଗଲ ବହୁତ ଗୁଡ଼ିଏ ଭୁଲ ଭାଲ ଇନଫର୍ମେସନ୍ ଦେଇଦିଏ ଯେ ଆପଣ ଏଇସବୁ ମେଡ଼ିସିନ୍ସ ଖାଆନ୍ତୁ କି ପାଚିଲା ଅମୃତଭଣ୍ଡା ଖାଆନ୍ତୁ, ଆପଣଙ୍କ ଗର୍ଭପାତ ହୋଇଯିବ। ତ ସେଇଠି ଗର୍ଭପାତ ନ ହୋଇ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟସ୍ ଆସିଯାଏ। ତ ଆପଣ ସେଇଠି କ'ଣ କରିବା କଥା ନା ଡକ୍ଟରଙ୍କ ପାଖକୁ ଯାଇ ତାଙ୍କ ପରାମର୍ଶ ନେଇ ସେଇଠି ଲିଗାଲି ଆବର୍ସନ୍ କରାଇବା କଥା। କିନ୍ତୁ ଲୋକମାନେ ସେମିତି କରନ୍ତି ନାହିଁ। ଆଜିକାଲି ଇଣ୍ଡିଆରେ ଯଦି ଦେଖିବା, ତ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି କନ୍ୟା ଭ୍ରୂଣ ହତ୍ୟା ପଛରେ, ଏଟାକୁ କେମିତି ରୋକାଯାଇପାରିବ। ତ ଯଦି ଆପଣ ଏଇସବୁ କିୱାର୍ଡ଼ ଯାଇକି ଗୁଗଲରେ ସର୍ଚ୍ଚ କରନ୍ତି, ତେବେ ଆପଣଙ୍କୁ ପୋଲିସ ଆରେଷ୍ଟ ମଧ୍ୟ କରିପାରେ। ତ ଏଇ ଟାଇପ୍ର ଜିନିଷ ଗୁଡ଼ାକ କେବେ ବି ଯାଇକି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। ନମ୍ବର 4, ଇମେଲ୍ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର। କେବେ ବି ଗୁଗଲକୁ ଯାଇକି ନିଜର ଇମେଲ୍ ଆକାଉଣ୍ଟ ଏବଂ ମୋବାଇଲ ନମ୍ବରକୁ ଟାଇପ୍ କରି ସର୍ଚ୍ଚ କରନ୍ତୁ ନାହିଁ। କ'ଣ ପାଇଁ? ଯଦି ଆପଣ ଯଦି ଇମେଲ୍ ଆକାଉଣ୍ଟ କିମ୍ବା ମୋବାଇଲ ନମ୍ବରକୁ ଯାଇକି ସର୍ଚ୍ଚ କରନ୍ତି, ଏହାଦ୍ୱାରା ଆପଣଙ୍କର ଇମେଲ୍ ଆକାଉଣ୍ଟ ହ୍ୟାକ୍ ହେଇଯିବାର ଚାନ୍ସେସ୍ ଅଛି ଏବଂ ଆପଣଙ୍କର ପାସୱାର୍ଡ଼ ଲିକ୍ ହେଇଯିବାର ମଧ୍ୟ ଚାନ୍ସେସ୍ ଅଛି, ଯାହାଫଳରେ ଆପଣ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସେଇଥିପାଇଁ କେବେ ବି ଯାଇ ଗୁଗଲରେ ଇମେଲ୍ ଆକାଉଣ୍ଟ କିମ୍ବା ମୋବାଇଲ ନମ୍ବରକୁ ସର୍ଚ୍ଚ କରନ୍ତୁ ନାହିଁ। ନମ୍ବର 5, ଆତଙ୍କବାଦ ସମ୍ବନ୍ଧୀୟ ତଥ୍ୟ। କେବେ ବି ଗୁଗଲକୁ ଯାଇକି ଆତଙ୍କବାଦ ସମ୍ବନ୍ଧୀୟ ତଥ୍ୟ ସର୍ଚ୍ଚ କରନ୍ତୁ ନାହିଁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କିଛି କାମ ନଥାଏ, କିନ୍ତୁ ସେମାନେ ଗୁଗଲକୁ ଯାଇକି ସର୍ଚ୍ଚ କରନ୍ତି ଯେ ବମ୍ କିପରି ତିଆରି କରାଯାଇପାରିବ, ଗନ୍ କିପରି ତିଆରି କରାଯାଇପାରିବ। ତ ଏଠି କ'ଣ ହୁଏ ନା ଆପଣ ଜେଲ୍ ବି ଯାଇପାରନ୍ତି। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଆଜି ଆତଙ୍କବାଦକୁ ରୋକିବା ପାଇଁ ବହୁତ କିଛି ଷ୍ଟେପ୍ସ ନେଉଛି। ତେମିତି ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛନ୍ତି, ଯେଉଁମାନେ କିଛି କିୱାର୍ଡ଼କୁ ସିଲେକ୍ଟ କରିଛନ୍ତି। ଯେଉଁମାନେ ଏହିସବୁ କିୱାର୍ଡ଼କୁ ସର୍ଚ୍ଚ କରନ୍ତି ଗୁଗଲରେ, ସେମାନଙ୍କୁ ସେମାନେ ଆରେଷ୍ଟ କରିଦିଅନ୍ତି। ତ ଆପଣ ଯଦି ସେଇ ଗୁଡ଼ାକ କିୱାର୍ଡ଼କୁ ଯାଇକି ସର୍ଚ୍ଚ କରନ୍ତି ଗୁଗଲରେ, ତେବେ ଆପଣ ମଧ୍ୟ ଜେଲ୍ ଯାଇପାରନ୍ତି। ସେଇଥିପାଇଁ ଏଇସବୁ ଜିନିଷକୁ କେବେ ବି ଯାଇକି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। ତ ଏହି ସବୁ ଥିଲା ସେଇ ସବୁ ଜିନିଷ ଯେଉଁଗୁଡ଼ାକୁ ଯାଇକି ଗୁଗଲରେ ସର୍ଚ୍ଚ କରିବା କଥା ନୁହଁ। ଯଦି ଆପଣ ଯାଇକି ଏଇସବୁ ଜିନିଷ ଗୁଗଲରେ ସର୍ଚ୍ଚ କରନ୍ତି, ତେବେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।